ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ଅର୍ଥାତ୍ 30 ଜୁନରେ ଓଡ଼ିଶାର ରାଜଧାନୀରେ ଯେଉଁ ବହୁତ ବଡ଼ ଅଘଟଣଟି ଘଟିଲା, ଏଥିପାଇଁ ଦାୟୀ କିଏ? ଗୋଟେ ଓଏସ୍କୁ ନିଜ ଅଫିସ୍ ଚେମ୍ବରରୁ ଘୋଷାଡ଼ି ଆଣି ସମସ୍ତଙ୍କ ସାମ୍ନାରେ ମାଡ଼ ମାରିବା, ଗୋଟେ ସରକାରୀ ଅଫିସରଙ୍କୁ ସମସ୍ତଙ୍କ ସାମ୍ନାରେ ଘୋଷାଡ଼ି ଆଣି ମାଡ଼ ମାରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ ଏ ଡବଲ ଇଞ୍ଜିନ୍ ସରକାରରେ? ଆଜି ବା 30 ଜୁନରେ ଏ ଭିଡ଼ିଓଟି ସାରା ଦେଶରେ ଭାଇରାଲ ହେଇଯାଇଛି। ଏ ଭିଡ଼ିଓଟି ଓଡ଼ିଶାରେ ଯେତେବେଳେ ଭାଇରାଲ ହେଲା, ବୋଧହୁଏ ସବୁ ସରକାରୀ ଚାକିରିଆ ବାବୁମାନେ ଭାବୁଥିଲେ, ମାନେ ଭାବିଥିବେ ଯେ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ବହୁତ ଭଲ ଥିଲା, କାହିଁକି ନା ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଅଫିସର ରାଜ ଚାଲିଥିଲା। ଏବେ ଯେତେବେଳେ 2024ରେ ସରକାର ବଦଳିଲା, ସେତେବେଳେ ଏବେ ଗୁଣ୍ଡାମାନଙ୍କର ରାଜ ଚାଲିଛି। ଯଦି ଏସବୁ ଘଟଣାକୁ ଯଦି ଧରିନେବା, ତାହେଲେ ସେଠିକାର ସାଂସଦ ଅପରାଜିତା ମ୍ୟାଡ଼ାମ ତାଙ୍କର ମନ୍ତବ୍ୟ ଦେଇ ଏ ଘଟଣାକୁ ସାଇଡ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ଆଜି ଯେଉଁ ଭୁବନେଶ୍ୱରରେ ଘଟିଲା ଅଘଟଣଟି, ମୁଁ ଏଥିପାଇଁ ଅତ୍ୟନ୍ତ ଦୁଃଖିତ। କାର୍ଯ୍ୟରତ ଅଧିକାରୀଙ୍କୁ ଆକ୍ରମଣ ଓ ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ କାର୍ଯ୍ୟ। ଏ କହି ଏ ଘଟଣାରୁ ମ୍ୟାଡ଼ାମ ଆମର ଦୂରେଇ ଯାଇଛନ୍ତି। ଯାହାକି ଏବେ ପୋଲିସ ଯେଉଁ ଧରିଛି ବ୍ୟକ୍ତିମାନଙ୍କୁ, ତାହା ସମ୍ପୂର୍ଣ୍ଣ ଜଣାପଡ଼ୁଛି ଯେ ବିଜେପି ସହିତ ସେ ବ୍ୟକ୍ତିମାନେ ଲିଙ୍କରେ ଥିଲେ। ଦେଶ ସ୍ୱାଧୀନତା ହେବାର ବହୁ ବର୍ଷ ପରେ ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଛି। ଯଦି ଏହିପରି ଦିନଠୁ, ପ୍ରଥମ ମାନେ ଜିତିବା ଦିନଠୁ ଯଦି ଆମେ ଦେଖିବା, ସେ ବଳାତ୍କାର ହେଉ, ଅପରାଧୀ ମାମଲାରେ ହେଉ କିମ୍ବା ନାରୀମାନଙ୍କୁ ନ୍ୟାୟ ପାଇଁ ଯେତେବେଳେ କଂଗ୍ରେସ ବିଧାନସଭାରେ ନ୍ୟାୟ ମାଗିଥିଲେ ନାରୀମାନଙ୍କ ପାଇଁ, ସବୁ 14 ଜଣ ବିଧାୟକ ନିଲମ୍ବିତ ହେଉ, ଏପରି ବହୁତ କାର୍ଯ୍ୟକ୍ରମକୁ ବାଧା ଦେଇ ଆସିଛି ବିଜେପି ସରକାର, ଟୋଟାଲ ଧ୍ୟାନ ଦେଇନାହିଁ। ଆଉ ଯଦି ଦେଖିବା, ରଥଯାତ୍ରାକୁ ଆମର ବିଶ୍ୱର ଗୋଟେ ବଡ଼ ଯାତ୍ରା ରୂପରେ ବା ପ୍ରଭୁ ଜଗନ୍ନାଥ ଆସୁଛନ୍ତି ସମସ୍ତ ଭକ୍ତମାନଙ୍କୁ ଦେଖିବା ପାଇଁ, ସେତେ ବଡ଼ ରଥଯାତ୍ରାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଫେଲ୍ କରିଦେଲେ। ଆପଣମାନଙ୍କୁ ପାସ୍ ବାଣ୍ଟିବା ପାଇଁ କହିଥିଲା କି? ଯେତେବେଳେ ଏତେ ବଡ଼ ଅଘଟଣଟି ହେଲା, ସେତେବେଳେ ଆପଣ ଏସ୍ ପି ଓ କଲେକ୍ଟରଙ୍କୁ ଟ୍ରାନ୍ସଫର କରୁଛନ୍ତି। ଯେଉଁ ଭାଇ ଭଉଣୀମାନେ ଯେଉଁ ମରିଲେ, ସେମାନେ କ'ଣ ଫେରି ଆସିଲେ? ସେଇ ଘଟଣାଟି ଘଟିବାର 2 ଦିନ ପୁରିଛି କି ନାହିଁ, ପୁଣି ଆଜି ଆପଣମାନଙ୍କର ଗୁଣ୍ଡାମାନେ, ବିଜେପିର ଗୁଣ୍ଡାମାନେ ଗୋଟେ ଓଏସ୍ ଅଫିସରଙ୍କୁ ନିଜ ଅଫିସରେ ଝୋକାଡ଼ି ଆଣି ପୁରା ବିଚ୍ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ମାଡ଼ ମାରୁଛନ୍ତି। ଏହା ଗୁଣ୍ଡାରାଜ ନୁହେଁ ତ କ'ଣ? ୟୁପି, ବିହାର ପରି ଆମ ଓଡ଼ିଶାକୁ ବିଜେପି ସରକାର କରିବାକୁ ବସିଛି। ଏହା କେବେ ଆମ ଓଡ଼ିଶାର ବାସୀ କରିଦେବେନି ବୋଲି ଆପଣ ଠିକ୍ ଭାବେ ଜାଣିଥିବେ। ଯେତେବେଳେ 2014 ମସିହାରେ ଭାରତରେ ବିଜେପି ସରକାର କଲା, ସେତେବେଳେ ହିଁ ମୁଁ ଜାଣିଥିଲି ଯେ ସରକାର କାହା ପାଇଁ କିଛି ବି କରିବନି, ଯାହା କରିବ ଧନୀ ଧନୀ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ କରିବ। ତାହା ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ, ଯାହାକି ଆଜି ଆଦାନୀ ଅମ୍ବାନୀ ପାଇଁ ଯାହା କରୁଛି। ଅମ୍ବାନୀ ପାଇଁ, ଆଦାନୀ ପାଇଁ ଆମର ରଥଯାତ୍ରା ଏତେ ବଡ଼ ଫେଷ୍ଟିଭାଲରେ ରଥକୁ ଅଟକାଇ ଦେଲେ ସରକାର, ଯାହାକି ଆଦାନୀ ଆଇଲେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଏ ସରକାର ଯେଉଁ ଓଡ଼ିଶାରେ ହେଇଛି, ବର୍ଷ ଏକ ପ୍ରତାରଣା ଅନେକ। ଯେଉଁ ଉପଲବ୍ଧି, ଯେଉଁ ବର୍ଷ ଏକ ଉପଲବ୍ଧି ଅନେକ ହିସାବରେ ଯେଉଁ ବିଜେପି କହି ଆସୁଛି, ତାହା ବର୍ଷ ଏକ ପ୍ରତାରଣା ଅନେକ। କାହିଁକି ନା ଆପଣମାନେ ସବୁ ଦେଖି ଆସୁଥିବେ କେଉଁଭଳି ଭାବରେ ରେପ୍, କେଉଁଭଳି ଭାବରେ ଗୁଣ୍ଡାରାଜ, କେଉଁଭଳି ଭାବରେ ପିଲାମାନଙ୍କୁ ରେପ୍ କରାଚାଲିଛି, ବଳାତ୍କାର, ଗଣଦୁଷ୍କର୍ମ। ଅଫିସର ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଓଏଏସ୍ ଅଫିସରଙ୍କୁ ମାଡ଼, ୟାଠୁ ଆଉ ନିନ୍ଦନୀୟ ବିଜେପି ଗଭର୍ଣ୍ଣମେଣ୍ଟରେ କ'ଣ ହୋଇପାରେ? ରହିଲି। ଭିଡ଼ିଓଟିକୁ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।